I don't have competitor. I am graced with love and affection of my fans. ଯାହାର ଅର୍ଥ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୁଁ ମୋ ପ୍ରଶଂସକମାନଙ୍କ ଭଲ ପାଇବା ଓ ସ୍ନେହ ଦ୍ୱାରା ଅନୁଗ୍ରହୀତ। ଯଦି ଏହି ବାକ୍ୟଟି କାହାର ପସନ୍ଦର ବାକ୍ୟ ହୋଇଥାଏ ତାହେଲେ ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର 6 ଫୁଟ 1 ଇଞ୍ଚର ଟୋକା, ଭାଇଜାନ ଅଫ୍ ହଲିଉଡ୍, ମେଗାଷ୍ଟାର ଅଫ୍ ହଲିଉଡ୍, ସୁପରଷ୍ଟାର ଅଫ୍ ହଲିଉଡ୍, ଅପୁନ ଭାଇ କିମ୍ବା ଭାଉ ନାମରେ ଜଣାଶୁଣା ଅନୁଭବ ମହାନ୍ତି। ତେବେ ଚାଲନ୍ତୁ ତାଙ୍କ ଲାଇଫ୍ ଷ୍ଟୋରିକୁ ଆମେ ପ୍ରଥମରୁ ଜାଣିବାକୁ ପ୍ରୟାସ କରିବା। ତାଙ୍କର ଜନ୍ମ 24 ଡିସେମ୍ବର 1981 କଟକର ଚୌଧୁରୀ ବଜାର ଠାରେ ହେଇଥିଲା ଆଉ ସେ ତାଙ୍କର ପ୍ରାଥମିକ ଶିକ୍ଷା ଡିଏଭି ସ୍କୁଲ କଟକରେ ଆରମ୍ଭ କରିଥିଲେ। ପରେ କମର୍ସରେ ଗ୍ରାଜୁଏସନ ଖ୍ରୀଷ୍ଟ କଲେଜ କଟକ ଠାରେ ସମାପ୍ତ କରିଥିଲେ। ତାଙ୍କର ହବି ବାଇକ୍ ଚଲେଇବା, ସିନେମା ଦେଖିବା ଆଉ ନୂଆ ନୂଆ ଜାଗା ବୁଲିବା। ପସନ୍ଦର କଲର କଳା ଆଉ ଧଳା। ତାଙ୍କ ପସନ୍ଦର ବଲିଉଡ ଆକ୍ଟର ସଲମାନ ଖାନ ଆଉ ହଲିଉଡ ଆକ୍ଟର ସିଲଭେଷ୍ଟର ଷ୍ଟାଲୋନ। ପସନ୍ଦର ଖାଦ୍ୟ ମଟନ ବିରିୟାନୀ ଆଉ ପସନ୍ଦର ଡ୍ରେସ୍ କମ୍ପାନୀ ଲିଭାଇସ୍। ତାଙ୍କ ଅଫିସିଆଲ ରେକର୍ଡ ଅନୁସାରେ ୟାମାହା R1, ଟାଟା ସଫାରି ଆଉ ଭର୍ନା ଗାଡି ଅଛି। ଯଦି ତାଙ୍କୁ କେହି ପଚାରେ ସବୁଠାରୁ ଖୁସିର ଦିନ ତାହେଲେ ସେ କୁହନ୍ତି ଯୋଉଦିନ ଆଇ ଲଭ୍ ୟୁ ରିଲିଜ ହେଇଥିଲା। ପ୍ରକୃତ ଷ୍ଟୋରି ଆରମ୍ଭ ହୁଏ ଏଇଠୁ। ଅପୁନ ଭାଇ ଓରଫ ଅନୁଭବ ମହାନ୍ତି ପ୍ରଥମରୁ ଜଣେ ଫ୍ୟାସନ ଡିଜାଇନର ଥିଲେ। ପରେ ମଡେଲିଂରେ ପାଦ ଦେଇଥିଲେ। ସେ ମଡେଲିଂରେ ବହୁତ କିଛି ଆୱାର୍ଡ ମଧ୍ୟ ପାଇଥିଲେ। ପରେ ଆକ୍ଟର ଭାବରେ ପାଦ ଦେଇଥିଲେ। ଆକ୍ଟିଂ କ୍ୟାରିୟରରେ ପ୍ରଥମେ ପାଦ ଦେଇଥିଲେ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସାଥୀ ଆମର ଫିଲ୍ମରେ, ଯାହାର ହିରୋଇନ୍ ଥିଲେ ରଚନା ବାନାର୍ଜୀ। ଅନୁଭବ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଦାମୀ କଳାକାର। ତେବେ ସେ ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଇ ଲଭ୍ ୟୁ ଫିଲ୍ମର ହିରୋ ଭାବରେ 2004 ମସିହାରେ ଏଣ୍ଟ୍ରି ମାରିଥିଲେ, ଯାହାର ହିରୋଇନ୍ ଥିଲେ ନମ୍ରତା ଥପ୍ପା ଆଉ ଡିରେକ୍ଟର ଥିଲେ ହର ପଟ୍ଟନାୟକ। ଫିଲ୍ମଟି ଡବିଂ ହେଇଥିଲା ଥୁଲ୍ଲାଧା ମାନମମ୍ ଥୁଲ୍ଲମ୍ ନାମକ ତାମିଲ ଚଳଚ୍ଚିତ୍ର। ତାଙ୍କର ଦ୍ୱିତୀୟ ଫିଲ୍ମ ଥିଲା ସାଥୀରେ, ଯାହାର ଡିରେକ୍ଟର ଥିଲେ ହର ପଟ୍ଟନାୟକ ଆଉ ହିରୋଇନ୍ ଥିଲେ ମଧୁମିତା ବସୁ। ଏହି ଫିଲ୍ମଟି ମଧ୍ୟ ଏକ ବଙ୍ଗାଳୀ ଭାଷାର ସବୁଜ ସାଥୀ ଫିଲ୍ମରୁ ହୋଇଥିଲା। ତାଙ୍କର ପ୍ରଥମ ସଫଳ ଫିଲ୍ମ ଥିଲା 2011 ମସିହାରେ ରିଲିଜ ହୋଇଥିବା ବାଳୁଙ୍ଗା ଟକା, ଯାହାର ହିରୋଇନ୍ ଥିଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଡିରେକ୍ଟର ଥିଲେ ସୁଧାକର ବସନ୍ତ। 7G ରେନବୋ କଲୋନୀ ନାମକ ତେଲୁଗୁ ଓ ତାମିଲ ଦ୍ୱିଭାଷୀୟ ଫିଲ୍ମରୁ ଏହି ଫିଲ୍ମଟି ଡବ୍ ହୋଇଥିଲା। ତାଙ୍କ କ୍ୟାରିୟରରେ ସବୁଠୁ ସୁପରହିଟ୍ ଚଳଚ୍ଚିତ୍ର ଥିଲା ସମଥିଙ୍ଗ ସମଥିଙ୍ଗ, ଯାହାକି ଏକମାତ୍ର ଓଡ଼ିଆ ଫିଲ୍ମ ଭାବେ ଉଭୟ ବେଙ୍ଗଲୋର ଆଉ ଓଡ଼ିଶାରେ 115 ଦିନ ଧରି ହଲ୍ରେ ପଡ଼ିଥିଲା। ମଜାର କଥା, ଏହା ମଧ୍ୟ ତେଲୁଗୁ ଭାଷାର ସମଥିଙ୍ଗ ସମଥିଙ୍ଗ ନାମକ ଫିଲ୍ମରୁ ଡବ୍ ହୋଇଥିଲା। ତାଙ୍କ ଅତି ନିକଟତମ ଚଳଚ୍ଚିତ୍ର ଥିଲା 2018 ମସିହାରେ ପ୍ରେମ କୁମାର, ଯାହାର ଡିରେକ୍ଟର ଥିଲେ ତାପସ ସରଗରିଆ, ଯାହା ଏକ ପଞ୍ଜାବୀ ଭାଷାର ଆମ୍ବରସିଆ ଚଳଚ୍ଚିତ୍ରରୁ ଡବ୍ କରାଯାଇଛି। ସେ ତାଙ୍କ ଚମକପ୍ରଦ ଅଭିନୟରେ ଅଭିମନ୍ୟୁ ଚଳଚ୍ଚିତ୍ର ପାଇଁ ତରଙ୍ଗର ବେଷ୍ଟ କ୍ରିଟିକାଲି ଆକ୍ଲେମ୍ଡ ଆକ୍ଟର ଭାବରେ ନମିନେଟ୍ ହେଇଥିଲେ। ତେବେ ଚାଲନ୍ତୁ ତାଙ୍କ ଆୱାର୍ଡସ ଉପରେ ଟିକେ ନଜର ପକାଇବା। 2004ରେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ତରଫରୁ ଆକାଶୀ କି ରଙ୍ଗ ଲାଗିଲା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର। 2010ରେ ଇଟିଭି ଓଡ଼ିଆ ଫିଲ୍ମ ଆୱାର୍ଡ ତରଫରୁ ଦିୱାନା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର। 2011ରେ ତରଙ୍ଗ ସିନେ ଆୱାର୍ଡସ ତରଫରୁ ବାଳୁଙ୍ଗା ଟକା ପାଇଁ ବେଷ୍ଟ ଆକ୍ଟର। 2012ରେ ତରଙ୍ଗ ସିନେ ଆୱାର୍ଡସ ତରଫରୁ ସମଥିଙ୍ଗ ସମଥିଙ୍ଗ ପାଇଁ ବେଷ୍ଟ ଆକ୍ଟର। 2013ରେ ତରଙ୍ଗ ସିନେ ଆୱାର୍ଡସ ତରଫରୁ ହାତ ଧରି ଚାଲୁଥା ପାଇଁ ବେଷ୍ଟ ଆକ୍ଟର। 2014ରେ ସେହି ତରଙ୍ଗ ସିନେ ଆୱାର୍ଡସ ତରଫରୁ ସମଥିଙ୍ଗ ସମଥିଙ୍ଗ ପାଇଁ ବେଷ୍ଟ ଆକ୍ଟର। ଫେବୃଆରୀ 8, 2014ରେ ସେ ତାଙ୍କ ସହ 10ଟିରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିଥିବା ନାୟିକା ବର୍ଷା ପ୍ରିୟଦର୍ଶିନୀ ସହ ବିବାହ କରିଥିଲେ। ବିବାହ ଭୁବନେଶ୍ୱରରେ ଥିବା ନ୍ୟୁ ମେରିନ୍ ହୋଟେଲରେ ହୋଇଥିଲା। ସେ ଏପ୍ରିଲ 2013ରେ ବିଜୁ ଜନତା ଦଳରେ ରାଜନୀତି ବିଭାଗରେ ଯୋଗଦେଲେ। 2019 ବର୍ଷ ପାଇଁ ତାଙ୍କୁ ଏବଂ ତାଙ୍କ ପରିବାରକୁ ହାର୍ଦ୍ଦିକ ଶୁଭକାମନା। ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ଆମେ ମଙ୍ଗଳ କାମନା କରୁଛୁ। ଅନୁଭବଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ କମେଣ୍ଟ କରି ନିଶ୍ଚୟ ବତାଇବେ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଭାରତ ମାତା କି ଜୟ।